ହାପି ଦୋଳ ଦଶମୀ ଟୁ ଅଲ୍ ଅଫ୍ ୟୁ। ଆଜି ଦୋଳ ଦଶମୀ, ଆମ ଠାକୁର ହେଇ ଦେଖନ୍ତୁ ସେ ସଜବାଜ ହେଉଛନ୍ତି, କାହିଁକିନା ଆମ ଗାଁରେ ଗୋଟେ ପରମ୍ପରା ଅଛି। ଗାଁରେ ଯେଉଁମାନେ ଠାକୁରଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରନ୍ତି, ତ ଠାକୁର ଦଶମୀ ପାଖରୁ ଷ୍ଟାର୍ଟ ହୁଏ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁର ତାଙ୍କ ଘରକୁ ଭୋଗ ଖାଇବାକୁ ଯାଆନ୍ତି। ସେଥିଲାଗି ଦେଖନ୍ତୁ ବିଭାନ ପୁରା ରେଡ଼ି ହେଇସାରିଲାଣି, ସଜାସଜି ହେଇକି, ଆଉ ଠାକୁର ବି ସଜ ହେଉଛନ୍ତି। ନନା ହେଇ ଦେଖନ୍ତୁ ଠାକୁରଙ୍କୁ ସଜ କରିବାରେ ଲାଗି ପଡ଼ିଛନ୍ତି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠାକୁର କେମିତି ବୁଲିଯିବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବେ ତ ଠାକୁର ଗାଁ ବୁଲି ପଳେଇଲେ, ମୁଁ ଏମିତି ସବୁଦିନ ପୁରା ପୁର୍ଣ୍ଣେଇ ପର୍ଯ୍ୟନ୍ତ ଠାକୁର କେମିତି ଯିବେ, କେମିତି ବାହାରିବେ, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ସବୁ ସେୟାର କରିବି। ଆପଣମାନେ ମୋ ସହିତ ଏମିତି ଟଚ୍ରେ ରହିଥାନ୍ତୁ ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।